गोलापी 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 गोल भाजी गीत गाला लागिला रंग देहरे गोलापी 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 गोलापी। सलमान खान फैन ना कौ फिल्म तुम क्या तुम कहना समस्त फैन टाइगर जिंदा है ना डायलॉग टे कौन आ कि मला फैन हेचो तमे फैन ना आ कोन स्वामी तो निजो मार दुख बुझलानी आ मो पुआ मो दुख बुझियो समस्त कोन सम्मान ना मा तमे मन दुख करनी कांदन तमे हसु जबा भला तमे कांदीबोनी हला तमे हसो भला तमे हसिबो। नमस्ते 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 भाउजी को भल पाउछंती आपण समस्ते जानिबा को आपण को हृदय रे कथा भाउजी आसी चंती ना देई वार्ता आपण को भल पाई बारे भाउजी आजी पूणी मैदान ले मैदान रे भाउजा बापरे सूर्यदेवता कहीं ये रागिच मुंड फटा खरा कर गाँव में कौन कई कुआ देखा ना प्रचार प्रसार ना नेता फेता कई आसुना जी मिल पचार देक जी कौन चल ए मऊसा ओला ओला टिके मऊसा तुम सैकेल टा बढ़िया कौटा सैकेल टा ସାଇକେଲଟା ଝିଅର ମିଳିଥିଲା ସ୍କୁଲ ସ୍କୁଲ ସାଇକେଲ ମିଳିଥିଲା ନା ଆଉ ସରକାରୀ ସୁବିଧା ସବୁ ତ ମିଳୁଥିବ ନା କିଛି ମିଳିଲାନି ଘର ମିଳିଲାନି କିଛି ମିଳିଲାନି ଆମେ ହଇନି ଆମ ହାତରୁ ହେଲୋ ମାଉସା ସମସ୍ତଙ୍କୁ ମିଳୁଛି ଆମକୁ ଦେଲାନି ପୁରା ଏଠି ସରକାର ଦେଖୁଛନ୍ତି କହିଲ ତମେ କ'ଣ ଦରକାର ତମର କୁହ ଆଜ୍ଞା ମୋର ଘରଟା ମୁଁ କରିପାରୁନି ମୋର ଛାତ ଘର ଦରକାର ମୁଁ ଆଜ୍ଞା ମୋର ମୋ ଏଇ ଇନ୍ଦିରା ଆବାସ ଦରକାର ମୋର ଛାତ ଘରଟା ଦରକାର ମୁଁ ଆଉ ଭତ୍ତା ଭତ୍ତା ସବୁ ଭତ୍ତା ଆଜ୍ଞା ମୋର ମିଳୁନି ଆଜ୍ଞା ମିଳୁନି ନା ପକେଇଛ ନା ନାହିଁ ନା ପକେଇ ନା ନା ମୋର ଭଟା କହିଲେ ତ ତମର ବୟସ ହେଇନି ଆଚ୍ଛା ବୟସ ହେଲେ ମିଳିବ ହଉ ମଉସା ଖରା ହେଲାଣି ଘରକୁ ଯାଉଛୁ ମଉସା ତମ ଗାମଛାଟା ବଢ଼ିଆ ହେଇଛି ଗୋଲାପୀ କଲର ଫେଭରେଟ୍ କଲର ବୋଧେ ଏ ମାଉସୀ ରହିଥିବ ଏଇଟା ଗୋଲାପୀ ପସନ୍ଦ ବୋଧେ ଆଉ ମଉସା ଛାଡ଼ ଗପ ତ କରିବା ଇଲେକ୍ସନ୍ ଟାଇମ୍ ହେଲାଣି କେଉଁ ଭଳିଆ ଗୋଟେ ନେତା ଦରକାର ଆପଣଙ୍କୁ ଆମର ଯିଏ ସବୁ କରି ଆସିଛି ସ୍ୱାସ୍ଥ୍ୟ ଠୁ ପାଣି ଠୁ ରାସ୍ତା ଠୁ ଲାଇନ୍ ଠୁ ସବୁକିଛି ଆମେ କରିଯାଇଛି ସବୁ ଆମକୁ ସୁବିଧା ଦେଇଛି ଆମେ ସେଆକୁ ଭୋଟ୍ ଦେବୁ ସେଣ୍ଟରରେ କ'ଣ ହେଉଛି ଏଠି କିଏ କ'ଣ ଦେବେ ସେ କଥା ଆମ ବିଚାର କରିକି ଆମେ ଦେବୁ ନା ଆଉ ଆଚ୍ଛା କ'ଣ ବୁଝୁଛନ୍ତି ସେଣ୍ଟରରେ କାହାର ମାନେ ଏଠି ଷ୍ଟେଟରେ କାହାର କିନ୍ତୁ ସେ କଥା ଆମର ବି ଆମେ ଜାଣିଛୁ କିଏ ପ୍ରାଇମ୍ ମିନିଷ୍ଟର ହେବ କିଏ କ'ଣ ଜାଣିଛ ଜାଣିନୁ ଆଉ କ'ଣ ଆଉ କ'ଣ ଏଠି କହୁନ କିଏ କିଏ ହେବ ତମକୁ ଲାଗୁଛି କେଉଁ ପାର୍ଟି ଆସିଲେ କେଉଁ ପାର୍ଟି ଆସିଲେ ଆମେ କାହିଁ ସେ କଥା କହିବୁ ଆଚ୍ଛା କୌଣସି ପାର୍ଟିକୁ ଆପଣଙ୍କର ସମର୍ଥନ ନାହିଁ କ୍ୟାଣ୍ଡିଡେଟ୍କୁ ଦେଖିକି ଦେବେ ଦେଖିକି ଦେବୁ ନା ଆଉ ପାର୍ଟିରେ କ'ଣ ଅଛି କିଛି ଲୋକ କହୁଛନ୍ତି ଆମେ ପାର୍ଟିରେ ଯାଉଛୁ କ୍ୟାଣ୍ଡିଡେଟ୍କୁ ଦେଖୁନା କ'ଣ ଅଛନ୍ତି କହିଲା ଆଗେ ସେ ଲୋକଟା କାହିଁ ଏମିତି ହେଉଛନ୍ତି ଖାଲି ପାର୍ଟି ପାର୍ଟି ହେଉଛନ୍ତି ପାର୍ଟିରେ କ'ଣ ଅଛି ଲୋକ ଯିଏ କାମ କରିବ ଯିଏ କରିଯାଉଛି କି ପ୍ରଧାନମନ୍ତ୍ରୀ କିଏ କ'ଣ କରିବ କି ଦେଶରେ କ'ଣ କରିବ ଷ୍ଟେଟରେ କିଏ ଆମର କ'ଣ କରିଛି କ'ଣ ନେଇଛି ସେଇଟା ଆମେ ଦେଖି ପ୍ରଧାନମନ୍ତ୍ରୀ କିଏ ହେଲେ ଗୋଟେ ଭଲ ହୁଅନ୍ତା ପ୍ରଧାନମନ୍ତ୍ରୀ କିଏ ହବ ବୋଲି ସେ କଥା ଆପଣ କାହାକୁ ଟିକେ ଚାହୁଁଛନ୍ତି ଏଇଭଳିଆ ଲୋକଟା ହେଲେ ଆମ ଦେଶ ପାଇଁ ଟିକେ ଭଲ ହଁ ଆମେ ତ ଭଲ କ୍ୟାଣ୍ଡିଡେଟ୍ ଯିଏ କରୁଛି କି କରିଯାଉଛି କିଏ ହବ ଆମେ ତାକୁ ଦେବୁ ଆଉ କିଏ ହବ ବୋଲି କାହା ନାଁ କହିବୁ କାହା ନାଁ କହିବନି ମଉସା ନାଁ ନେବନି କାଳେ ଯଦି କିଏ ଶୁଣିଦେବ ପୁଣି ଫୋନ୍ କରିଦେବ ତମକୁ ନା ଆଉ କଥା ଖରାପ ଚଷମାଟା ଭଲ ଚଷମାଟା ଭଲ ଲାଗୁଛି ନା ଚଷମା ନହେଲେ ହବନି ଦେଖାଯିବନି ନାଇଁ ଦେଖାଯିବନି କେବେଠୁ ଚଷମା ଲଗେଇଲେଣି ନା ବହୁତ ଦିନ ହେଲାଣି ଲଗେଇଲେଣି ଆପଣଙ୍କ ଗାଁରେ ସବୁ କାମ ହେଇଛି ରାସ୍ତାଘାଟ ସବୁ ହେଇଛି ସବୁ ହେଇଛି କିଛି ଆଉ ବାକି ନାହିଁ କରିବେ କହୁଛନ୍ତି ନା ଆମେ ଏଥର କରିବୁ କହୁଛନ୍ତି କରିବେ ନା ଖାଲି କଥାରେ କହିକି ଯାଉଛନ୍ତି ନମସ୍କାର କିଏ ଡାକିଲା ମୋତେ ନଟିଆ ଭଏସ୍ରେ ତମେ ଡାକିଲ ହଁ ନାଇଁ ଏମିତି ନର୍ମାଲ ନାହିଁ ତମେ ଯେମିତି ଡାକୁଥିଲ ଡାକିଲ ଟିକେ ନମସ୍କାର ଇଏରେ ବାପରେ ଇଏ ତ ନଟିଆକୁ କାଟିଦେବେ ଭାଇ ତମ ଭିତରେ ଏତେ ପ୍ରତିଭା ଅଛି ମୋ ପାଖରେ ପ୍ରତିଭା କ'ଣ ମୁଁ ତ ସମସ୍ତଙ୍କ ପ୍ରତିଭା ଆଚ୍ଛା ହେଉଛି ତମେ ଆଉ କ'ଣ କର ଏଇ ନଟିଆ ଭଏସ୍ ଛଡ଼ା ଆରେ ଇଲେକ୍ସନରେ ଯେଉଁମାନେ ପ୍ରଚାର କରିବାକୁ ଆସନ୍ତି ତାଙ୍କର ପରେ ମୁଁ ପ୍ରଚାର କରେ କେମିତି ଟିକେ କହିଲ ଆରେ ଭାଇମାନେ ଓ ଭଉଣୀମାନେ ଆରେ ଏଇ ବିଜେଡ଼ି ପ୍ରତିକୁ ଭୋଟ୍ ଦେଇ ଜୟଯୁକ୍ତ କରିବେ ଜୟ ବିଜେଡ଼ି ଆରେ ଯଦି ବିଜେପି ପ୍ରାର୍ଥୀ ଆସିଲା ଭାଇମାନେ ଓ ସାଙ୍ଗମାନେ ଆରେ ମନେ ରଖିଥାଅ ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିବ ଜୟ ବିଜେପି ଏମିତି କହିକି ଇଲେକ୍ସନ୍ ନିର୍ବାଚନ ପ୍ରଚାର କରିବା କଥା ଆଚ୍ଛା ଏତେ ପ୍ରତିଭା ତମ ଭିତରେ ଭରିକି ରହିଛି ନା ଏ ନଟିଆ ଭଏସ୍ କେମିତି କ'ଣ ହେଲା ମୁଁ ପୁରା ନଟିଆ ଫ୍ୟାନ୍ ନଟିଆ ଆଉ ଗେଣ୍ଡୁ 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 ଟିକେ କଲା
ताले आ नमत काले आ तमे आले दउ त आमा आले के आतु न ए भाउजे टिके डाकिला गेंड आ बाउ द आ नमत काले आ मन न्यू दियो तीन र नमत काल एलो बाप ए त नटिया गेंड एडी यदि देखुतिबे नटिया गेंड दिटा से मन मन भाबुते अरे ये के नटिया गेंड वालाने आज समस्ते भाविले कौन है मुझा सब आड़े फ्री बुले भाज अरे आप तो बहुत सुंदर देखा जाए बाबा रे आम गाँ लोक मैंने पूरा शुणी पूरा काबा हाँ गाँ लोक कौन कहते अरे गाँ लोक कहते सुंदरी भाजटे आसे देखापे पिला हे प्रभु अरे समस्ते पूरा हसिक फिन फिन उफ भाई मतलब लाज लगे मैं किसी नमस्कार अच्छा नमस्कार माँ मान सहित मझे बसीचि घर कथा टी कथा भी राजनीति कथा तो हबा आग टे घर कथा कथा आग को बढ़िया ना कौन माँ कौन घर कौन सब भल चल घर से दुख सुखी ना चलती सब तो पनीपरिया रेट डाली तो अधिका रेट बढ़ुची अच्छा बड़ फैमिली टे चल असुविधा असुविधा भाई कौन करते भाई कौन करसबाश कम कर चाषवास कम चल मौसी कौन खबर कौन तुम भल सब भल रोनि सब मेडिसिन फेडिसिन खाउछ ना नै पैसा पत्र त होउनि आ घरे के पुओ बहु अछन्ते पुओ अछि बहु नै बहु नै पुओ बाहै नै बाहै नते आ पुओ जल्दी जल्दी बा करू ना बहु लिले ना ए मो अमर चिन्हा अछन मु बुझि देबि ना को को जा भल झीडे मौसी अच्छे कहब जे तुम पुओ पई बुझि देबि आ कोन केमिदि बहुत हेले तमु टे मन पसंद हव ब्राह्मण हर अच्छा ब्राह्मण हर हेतो अच्छा आउ सुंदरिया हेतो ना नै सुंदरी पांच गाँव रोक देखा सी तुम बो को कह अमे गाँव रो को जा देखा कि सुंदर जौतुक फौतुक दरकार मौसी पूरा स्मार्ट जौतुक आम दरकार नहीं देख देख मौसी शिख कि जौतुक मौसी दरकार नहीं झीटे बोटे दरकार झीटे भल हो दरकार अच्छा मौसी कौन मन जान सब कर आउ बहुटे हेतिबो आमे पडितिबो से तार चाकरिया बहु हेले चलिबो ना मासे ना ना मोर दरकार नै एलो मालो अरे काई कि चाकरी गले असुविधा तुम चाकरिया बहु मासे तुम करबो कि घरे करबो कि आ भाई आ झियो मानु तुम को भाबिजो घर बार सब आडे संभाल छथि बा नाय एबे मु बा मु मो ससुर घर संभाल छी पुणी आसी के एठी संभाल छी सब पुणी संभाल छी ने नै हेले का हला आमे पडितिबो घरे मर छबो से आसी के देखिबो अन चाकरिया बहु दरकार नै तले घरे बहुटे दरकार रोसे बेसे करथुओ जंति ना हां घरे संभालिया को दरकार अच्छा आउ मौसी इलेक्शन फिलेक्शन तो देखु खाली हाउ जाऊ हो डेली आसिक कबाड़ बाड़ कि देखा मिलन कौन मौसी तुम धोल ना नहीं पैसा को रूह कौन कल से पैसा कौन कल आगे कहल तुम तो दि चार शाढ़ी आगे कि सत कह कौन कल से पैसा को सावित्री रज एथर उड़ीला आउ कोन केते कोन साड़ी किनलो चार छ कोन साड़ी किनच एरे माउसी तो जा कहिबा ना ए पैसा पत्र दउजन पैसा पत्र नै कोन भोट दबा कथा ना दबा कथा नै आ तमे काई पैसा नला हाँ देसी से आनी नुचे पकई दे गला हम रखिछु नुचे के देकी जाउछने आ गारे फिस्ट फिस्ट करले ना चिकन बिकन भात भात करछ मटन का चिकन न खाली मटन दउछु खाली मटन एक पानी पानी कर दउछु नी नाय हाउ माउ से भलो कथाडे कहले आ ए मा बइछन मा आगु कसला मा त हस तो बढ़िया मा त भलो हसु जा तम हस सुंदर उली के कहि ना दे ए मा लो मोरी नजर तमकु न लागि जाउ दिने काम कले आठ दिन बंद अच्छा आ जो काम करे निजे खर्च मोर चांदवाटी फोड़ी मो छुआ दीटा पुओ गोटे बार वर्ष करते मिस्त्री काम कले के बुलिले भाई बुझा बुझी कर बुझे मन दुख कर जगन्नाथ धाम
जगा को देखा करछ चांदुआ करछ जगा ठाकुर को डाकु छी से ठाकुर मते चलौ चलौ मंद सौद पतर तेल छुआ दि जन केते बड़ हलन गोटे 12 वर्ष रा गोटे 7 पढु छन ना पाठ पढु छन गोटे 7 तमरे पढु छ गोटे छुआ पाठ पढैबो रे तमो दुख तमो छुआ ही बुझिबे सरकार को कहल ଆଉ ସେ ପୂଜା କରିକି ଆଇଲ ବୋଧେ ଚନ୍ଦନ ଟିପାଟେ ଲଗେଇଛ ଠାକୁର ପୂଜା କରୁଥିଲି ଘରା ପିଲା ସବୁ ଡାକିଲେନି ଦୌଡ଼ିକି ଦୌଡ଼ିକି ଆଇଲ ନାଇଁ ମୋ କଥା କିଛି କହିଲନି ଭାଉଜ ଆଇଛନ୍ ବୋଲି କହିଲନି କହିଲେ ସୁନ୍ଦର ବହୁତ ଲାଜ ଲାଗିଲା ମତେ ସେ ମହିଳା ମାନେ ସତରେ କଣ ମାନେ ସ୍ୱାବଲମ୍ବୀ ହେଲେଣି ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେଣି ଛିଡ଼ା ହେଲେ ଲାଗୁଛି ଆପଣ କରୁଛନ୍ତି ତା ମାଖେ ପରେ ଆମେ ଦେଖୁଛୁ ଝିଅମାନେ ସବୁ କରୁଛନ୍ତି ଗାଡ଼ି ଚଲାଉଛନ୍ତି ସବୁ ଅଫିସ ଫଫିସ କରୁଛନ୍ତି ସବୁ କରୁଛନ୍ତି ଆପଣ ଯଦି ବର୍ତ୍ତମାନର ଗୋଟେ ଝିଅ ହେଇଥାନ୍ତେ କ'ଣ କରିଥାନ୍ତେ ମାଉସୀ ଆପଣ ମୁଁ ଆଉ କ'ଣ କରିଥାନ୍ତି ମୁଁ ତ ବୁଢ଼ୀ ହେଲାଣି ମୋର ପୁଅ ବହୁତ ଝିଅ ଯାଇ ଆପଣ ସିନା ପୁରୁଣା ହେଇଥିଲେ ବୋଲି ସେତେବେଳେ ଜନ୍ମ ଏବେ ଯଦି ଜନ୍ମ ହେଇଥାନ୍ତେ ଏବେ ଜନ୍ମ ହେଇଥିଲେ ତମମାନଙ୍କ ସାଥିରେ ଯାହା କରିବାକୁ ପଡ଼ିବ ଚାକିରି ବାକିରି ଗୋଟେ କରିଥାନ୍ତେ ନାଇଁ ମାଉସୀ ସାଙ୍ଗରେ କଥା ହେଲେ ଦୁଃଖ ସୁଖ ହେଲେ ମାଉସୀ ଗଲେ ଏବେ ଭାଉଜ ଆସିବେ ହେଲେ ଭାଉଜ ଆମର ଗୋଲାପି ଶାଢ଼ୀ ପିନ୍ଧିଛନ୍ତି ଗୋଲାପି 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 ଗୋଲ ଭାଉଜ ଟିକେ ଗୀତ ଗାଇଲା ଲାଗିଲା ରଙ୍ଗ ଦେହରେ ଗୋଲାପି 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 ଭାଉଜ ଆମର ବଢିଆ ଭାଉଜ ଭାଇଙ୍କ ପାଇଁ ମୋତେ ଗୀତ ଗାଅ ନା ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୁଜ୍ ଟିମ୍କୁ ଆମ ଧାନପୁର ଗ୍ରାମବାସୀଙ୍କ ତରଫରୁ ସ୍ୱାଗତ ଏଥର ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ ଓହୋ ଭାଉଜ ଆମର ପୁରା ଆଙ୍କର ସହିତ ସିଙ୍ଗର ସହିତ ସବୁ ଟ୍ୟାଲେଣ୍ଟ ଭରିକି ଅଛି ଭାଇ କିଛି କିଛି ଅଛି ଆଉ ଈଶ୍ୱରଙ୍କ ବରଦାନ ଯାହା ଦେଇଛନ୍ତି ଖୁସି କରିବା ମସ୍ତି କରିବା ଚାଲିବା ସିରିଏଲ ଫିରିଏଲ ଇଏରେ ବାହାରୁ ନା ନା ଆମେ ସେସବୁରେ ବାହାରୁନି କିନ୍ତୁ ଆମେ ଗାଁରେ ମଜା ମଜଲିସ୍ କରୁ ଆଉ କର ଏବେ ଇଚ୍ଛା ହେଇଛି ନା ଏଠି ସିରିଏଲ ଫିରିଏଲ ଦେଖିକି ବାହାରିବା ପାଇଁ ବାହାରିବାକୁ ସେମିତି ସୁଯୋଗ ମିଳିନି ଯଦି କେବେ ମିଳିବ ବାହାରିବା ସୁଯୋଗ ମିଳିଲେ ବାହାରେ ଆଜ୍ଞା ଦେଖ ଦେଖ ଯୋଉ ପ୍ରଡ୍ୟୁସର ମାନେ ଖୋଜୁଛ ଏଇଠି ଟ୍ୟାଲେଣ୍ଟ ଭରି ହେଇକି ରହିଛି ଗାଁ ମାନଙ୍କର ଟ୍ୟାଲେଣ୍ଟର ଅଭାବ ନାହିଁ ଖୋଜିଲେ ବହୁତ ଟ୍ୟାଲେଣ୍ଟ ଆସିକି ଠିଆ ହେଇଯିବ ଆପଣମାନଙ୍କ ଆଗରେ ହିରୋଇନ୍କୁ ଆମେ କାଟିଦେବୁ କହୁନା ଖାଲି ମେକଅପ୍ ନେଇ ଯଦି ମୁଁ ବାହାରି ଯିବି ନା ଗୁଣରେ ନା ରୂପରେ କେଉଁଥିରେ ଗାଁ ଝିଅ ବୋଲି କେହି ଗାଉଁଲି ଝିଅ କାହାକୁ କହିବେନି ଆଜିକାଲି ଗାଁଠୁ ସହର କେହି କେଉଁଥିରେ କମ୍ ନୁହନ୍ତି ଜଣେ ଜଣଙ୍କଠୁ ବଳିକିରି ଆଗୁଆ ହେଲା ଆମେ ବି କେଉଁଥିରେ କମ୍ ନୁହଁ ଆସନ୍ତୁ ଏ ଖୁସିରେ ଗୋଟେ ଗୀତ ଗାଇଦବା ଚାଲ ଆରମ୍ଭ କର ମୁଁ ପାଳି ଧରିବି ଆଉ ମୁଁ ଗାଉଁଲି ଝିଅ ତୁ ସହରି ପୁଅ କେମିତି ତତେ ଭଲ ପାଇବି କହ କେମିତି ଭଲ ପାଇଲେ ତାହେଲେ କୁହ କେମିତି ଭଲ ପାଇଲେ ଆମର ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ନୁହଁ ଆମର ଆରେଞ୍ଜ ମ୍ୟାରେଜ୍ ଏ ଗୀତରୁ ବୋଧେ ମୋତେ ଲାଗୁଛି ଭାଇନା ଫସିଛନ୍ତି ନାଇଁ ଆମର ସେମିତି ଫସାଫସି କିଛି ଆଜି ଯାଏ ହେଇନି ଫସାଫସି ହେଇନାହାନ୍ତି କିଛି ଆମର ଆରେଞ୍ଜ ମ୍ୟାରେଜ୍ ସମସ୍ତେ ମାନେ ଠିକ୍ କରିକି କରିଛନ୍ତି ଘର ଲୋକ ବନ୍ଧୁବାନ୍ଧବ ସମସ୍ତେ ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍ ଭଲ ଟିକେ କହିଲା ଆରେଞ୍ଜ ଲଭ୍ ସବୁ ଭଲ ନେଇ ଆଣି ଥୋଇପାରିଲେ ଚୋରି ବିଦ୍ୟା ଭଲ ଏଲୋ ମାଲୋ ନେଇ ଆଣି ଥୋଇପାରିଲେ ଚୋରି ବିଦ୍ୟା ଭଲ ସବୁ ଭଲ ହଁ ଯିଏ କରିପାରିଲା ତାକୁ ସେଇଟା ସୁଟ୍ କଲା କହୁଛନ୍ତି ଆରେଞ୍ଜ ମ୍ୟାରେଜ୍ ଭଲ ଲଭ୍ ମ୍ୟାରେଜ୍ରେ ଖାଲି ଝଗଡ଼ା ଲାଗୁଛନ୍ତି ନା ନା ସେମିତି କିଛି ନାହିଁ ସେମିତି କିଛି ନାହିଁ ନା ଭାଉଜ ଆମର ବଢିଆ ଝଗଡ଼ା ସବୁଠି ଲାଗିପାରିବ ହଁ ଖାଲି ବୁଝାମଣା ଠିକ୍ ହେବା ଦରକାର ମୁଁ ତ ଯିବି ଆଜ୍ଞା ଇଲେକ୍ସନ୍ ଆସୁଛି ଭୋଟ୍ ଦେବେ ନା ନାହିଁ ହଁ ଭୋଟ୍ ଦେବା ନିଶ୍ଚୟ ଦେବା କେଉଁ ଭଳିଆ ଲୋକକୁ ଭୋଟ୍ ଦେବେ ଆମ ପାଇଁ ଯିଏ ସବୁକିଛି କରିପାରୁଛନ୍ତି ଯିଏ ଆମର ଦୁଃଖ ସୁଖରେ ଠିଆ ହେଉଛନ୍ତି ଆମେ ସେଇଭଳିଆ ଜଣେ ପ୍ରାର୍ଥୀଙ୍କୁ ବାଛିବା ଭୋଟ୍ ଦେବା ପାଇଁ ହଁ ସେଇଭଳିଆ ଲୋକ ଛିଡ଼ା ହେଇଛନ୍ତି ନା ନାହିଁ ନା ଖାଲି କଥା କୁହା କପିଳା ସବୁ ନାଇଁ ସବୁ ଛିଡ଼ା ହେଉଛନ୍ତି ବୁଝିନାହାନ୍ତି କହିଲେ ହେବନି ଆଜି ଯାଏଁ ତ 25 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନ ଚଳେଇଛନ୍ତି ଏବେ ବି ତ ସିଏ ଠିଆ ହେଉଛନ୍ତି ଯଦି ଆମର ସିଏ କିଛି କରିନଥାନ୍ତେ 25 ବର୍ଷ ସିଏ କିପରି ଶାସନ କରିଥାନ୍ତି ଲୋକମାନେ ବି ତାଙ୍କୁ ଆଡ଼ ଆଖିରେ ଅନେଇନଥାନ୍ତି ମୋଦି ବା ଏତେ କାମ କରୁଛନ୍ତି କହୁଛନ୍ତି ମୋଦି ବି କରିଛନ୍ତି ସେ କେନ୍ଦ୍ରରେ କରିଛନ୍ତି ଇଏ ରାଜ୍ୟରେ କରୁଛନ୍ତି ତେଣୁକରି ଲୋକମାନେ ବୁଝିବେ କାହା ପାଇଁ କେଉଁଟା ଠିକ୍ ଆମେ କହିଲେ ତ ହେବନି ଲୋକମାନଙ୍କର ଭାବନାରେ ସେଇଟା ନିର୍ଭର ତମ ଏରିଆରେ ହାୱା କ'ଣ ଚାଲିଛି ଆଜ୍ଞା ଆମ ଏରିଆରେ ଲୋକମାନେ ଦେଖୁଛନ୍ତି ଗାଁର ବିକାଶ ହେଇଛି ବିକାଶର କଥା ଶୁଣିକି ଲୋକମାନେ ଗାଁକୁ ବିକାଶ ମାଆକୁ ସମ୍ମାନ ଏଇଟା ନବୀନ ପଟ୍ଟନାୟକ କହିଛନ୍ତି
माँ मैंने देखुं जदि किसी विकास होती सी ताक देवे ना मोदी जी जदि किसी विकास करते देवे अच्छा हौ जाऊँ भाज मो तरफ ये फुलटा तुमपाई भाज आई लव यू आई लव यू टू ଭାଇ କ'ଣ ଏକ୍ସରସାଇଜ୍ କରୁଛ ହଁ ବଡିଟା ବନେଇବ ତାହେଲେ ବଡି ବିଲ୍ଡର କାହାକୁ ବେଶୀ ପସନ୍ଦ କରୁଛ ଆମେ ତ ସମସ୍ତେ ତ ଜିମ୍ କରୁଛନ୍ତି ଜିମ୍ କରୁଛନ୍ତି କାହାକୁ ସଲମାନ ଖାନଙ୍କୁ ପସନ୍ଦ କରୁଛ ହିତିକ ହୁସେନଙ୍କୁ ପସନ୍ଦ କରୁଛ ସଲମାନ ଖାନ ନା ତୁ ଷ୍ଟାଇଲ୍ କଲର ସଲମାନ ଖାନ ନା କ'ଣ ଷ୍ଟାଇଲ୍ କରୁଛନ୍ତି ଭାଇ ନା ସଲମାନ ଖାନ ଫ୍ୟାନ୍ ନା କେଉଁ ଫିଲ୍ମଟା ନା ତମ କଥା ତମେ କହୁନ ସମସ୍ତଙ୍କର ଫ୍ୟାନ୍ ଟାଇଗର ଜିନ୍ଦା ହେ ନା ଡାଇଲଗ୍ ଟିକେ କହୁନ କି ମଲା ଫ୍ୟାନ୍ ହେଇଛ ତମେ ଫ୍ୟାନ୍ ନା ଆଉ କ'ଣ ସମସ୍ତଙ୍କର ଫ୍ୟାନ୍ ପାର୍ଟି ବଦଳେଇ ଦେଉଛ ତମେ ତମେ ତ ଏଇ ନେତାଙ୍କ ଭଳିଆ ହେଲଣି ତମେ ନୂଆ ମାନେ ନୂଆ ଭୋଟର ଏଥିରେ ଭୋଟ ଦେବ ଆଚ୍ଛା ଭାବିଛ କୋଉ ଭଳିଆ ଲୋକଙ୍କୁ ଦେଖିକି ଭୋଟ ଦେବୁ ନେତାଙ୍କୁ ଆମେ ଦେଖିବାକୁ ପାଉନୁ ମଲା ଡେଲି ରାତିରେ ଘରେ ପଶୁଛନ୍ତି ୟାଙ୍କୁ ଦେଖା ପାରୁନି ଆମେ ତାଙ୍କୁ ଦେଖୁଛୁ ସୋସିଆଲ ମିଡ଼ିଆରେ ହଁ ଖାଲି ରିଲ୍ସ ବନେଇ ଛାଡ଼ୁଛନ୍ତି ଖାଲି ରିଲ୍ସ ରିଲ୍ସ କଲେ କ'ଣ ହେଲା ଯେଉଁ ଭାବରେ ରିଲ୍ସ କରୁଛନ୍ତି ସେହି ଭାବରେ ଡେଭଲପମେଣ୍ଟ କରିବା ଦରକାର ଆମେ ନୂଆ ଭୋଟର ଆମେ ଦେଖିବୁ ଆମ ଅଞ୍ଚଳର କେମିତି ଡେଭଲପମେଣ୍ଟ ହେବ ଆମେ ମାନେ ଆଗକୁ ଆମେ ଶିକ୍ଷା ପାଇଁ ଯୋଗ୍ୟତା ମାନେ ଆମେ ଶିକ୍ଷା କେମିତି ଆମେ ଯିବୁ ଆଗକୁ କେମିତି ଆମେ ଡେଭଲପମେଣ୍ଟ ହେବ ଆମେ ପଢ଼ିଦେଲେ କିଛି ହେବନି ପଢ଼ିବା ପାଇଁ ତାଙ୍କୁ ସେମିତି ଅର୍ଥ ଥିବା ଦରକାର କି ନାହିଁ ସ୍କଲାରସିପ୍ ସେମିତି ମିଳିବା ଦରକାର ସରକାର ତ ଏବେ ସ୍କଲାରସିପ୍ ଦେଲେ ଦେଲେ ବା ତମେ କୁହ ଝିଅ ପିଲାଙ୍କୁ 10,000 ଦେଲେ ପୁଅ ପିଲାଙ୍କୁ କାହିଁକି 9,000 କାହିଁକି ଆମ ପୁଅ ପିଲାଙ୍କର କ'ଣ ପଇସା ଦରକାର ନାହିଁ ଦରକାର ସେ ଦେଖୁଛନ୍ତି ମହିଳା ସଶକ୍ତିକରଣ ଝିଅ ପିଲା କେମିତି ଆଗକୁ ଯାଆନ୍ତୁ ଆଗରୁ ନାରୀମାନେ ରାତି 12:00-10:00 ପରେ ହେଲେ ରୋଡ୍ ଉପରକୁ ଯିବା ଅସମ୍ଭବ ଥିଲା ଆଉ ଏବେ କେଉଁ ଯାଉଛନ୍ତି ବା ଯାଉଛନ୍ତି ମଲା ମୋ ସ୍ୱାମୀ କହୁଛି 8 ହେଲେ ଘରୁ ପାରିବୁନି ଏ କହିବା ଯାଉଛନ୍ତି ଆପଣ ମ୍ୟାରେଜ୍ କରିସାରିଲେ ମୁଁ ବାହାରିଲି ବୋଲି କ'ଣ ଘରୁ ପାରିବିନି ନା କ'ଣ କେମିତି ଆପଣଙ୍କ ସଂସାର ଅଛି ମୋ ସଂସାର ଥିଲା କ'ଣ ହେଲା ସଂସାର ଆଗ ନା ଆଉ ସଂସାର ଆଗ ହେଲା ବୋଲି ମୋର ଆଉ ଆରୁ ବାହାରିବିନି ତମେ ଭଲ କଥା କହୁଛ ପରେ କାମ କ'ଣ ମୋର କାମ ଅଛି କାମ ଥିଲା ସ୍ୱାମୀ ଟିକେ କମ୍ପ୍ରମାଇଜ୍ ନାରୀମାନେ ନାରୀମାନେ ଏବେ କ'ଣ କହିଲ ସ୍ୱାବଲମ୍ବୀ ହେଲେଣି ମୁଁ ବି ନାରୀ ମୁଁ ବି ବାହାରକୁ ଯିବି ସେଇଟା ଆପଣଙ୍କ ସ୍ୱାମୀ ବୁଝିବା ଦରକାର ନା ମୋ ସ୍ୱାମୀ ମୁଁ ମୋ ସ୍ୱାମୀ ଖାତିର କରେ ଖାତିର କରେ ନା ଲୁଚିକି ପଳାଉନାହାନ୍ତି ମୁଁ ଯିବି ଆଉ ଛାଡ଼ ତମେ ତୋର ଭୋଟଟା ଦେବ ଯେଉଁ କହୁଛ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଦେବ ନା ତମକୁ କିଏ ପାଠ ପଢ଼େଇଛି ଏଇ ଦଳରେ ଦେଇ ଦେଇକି ପଳେଇ ନାଇଁ ନାଇଁ ଦଳ ମୁଁ ଦଳ ଦେଖେନି ମୁଁ ଦେଖେ ଲୋକ ଲୋକର ମନ ସେ ଆମ ପାଇଁ କ'ଣ ତା ମନରେ ଭାବନା ଅଛି ନାଇଁ ନାଇଁ ମୁଁ ଲୋକଙ୍କ ପାଇଁ ଏଇ କାମଟା କରିବି ଏଇ ଲୋକଟା ମୋତେ ଗୋଟେ ଦିନ ପାଇଁ ନୁହେଁ ଆଗାମୀ 5 ବର୍ଷ ପାଇଁ ମୋତେ ଯେମିତି ସପୋର୍ଟ କରିବ ଆଚ୍ଛା ଭାଇ ଏଇଟା କି ମେସିନ୍ ବା କ'ଣ ଏମିତି ବୋଇଛ ହାତ ଏମିତି ଏମିତି କରୁଛ କ'ଣ ମେସିନ୍ ନା କ'ଣ ଏଇଟା ମଲ୍ଟି ମେସିନ୍ଟା ଚେଷ୍ଟ ପାଇଁ ଚେଷ୍ଟ ପାଇଁ ପୁରା ଚଉଡ଼ା ଫୁଡ଼ା ଛାତି ଛାତି କରି ଗୋଟେ ବାହାରିବ ଯେତେବେଳେ ଗାଁରେ ଟୋକା ଆଇଲା ନା କହିବେ ଏକ୍ସରସାଇଜ୍ କର ପସନ୍ଦ କରିବେ ନା ବଡି ବିଲ୍ଡର୍ଟେ ହବ ଆଉ କ'ଣ ନା ନା ବଡି ବିଲ୍ଡର୍ ଜେନେରାଲ ଫିଟ୍ ରହିବା ପାଇଁ ଯାହା ହେଲେ ଆମେ କିଛି ନା କିଛି ଏକ୍ସରସାଇଜ୍ କରିବା ଟାଇମ୍ ହେଉନି ବା କେତେବେଳେ ଆସିବ ମୋତେ ଦେଖୁନ ସକାଳେ ଯାହା ହେଲେ ବି ଆମେ ବ୍ୟସ୍ତବହୁଳ ଜୀବନରେ କିଛି କିଛି ସମୟ କାଢ଼ିକି ଆମେ ଏକ୍ସରସାଇଜ୍ କରିବା ନିହାତି ଦରକାର ନିହାତି ଦରକାର ଏକ୍ସରସାଇଜ୍ କରିବା ନା ବଢ଼ିଆ କଥାଟେ କହିଛୁ ଆଉ କ'ଣ ତୁମ ଗାଁରେ ତ ଜିମ୍ ଫିମ୍ ଅଛି ସବୁ ସୁବିଧା ଅଛି ଯୁବକମାନଙ୍କ ପାଇଁ ଗାଁରେ କ'ଣ ସବୁ ସୁବିଧା ହେଲାଣି ଯୁବକମାନଙ୍କ ପାଇଁ ତ ଏବେ ସ୍ୱାବଲମ୍ବୀ କରିବା ପାଇଁ ଆମର ସରକାର ଏବେ ଲୋନ୍ ଦେଉଛନ୍ତି ବିନା ଇଣ୍ଟରେଷ୍ଟରେ ଆଚ୍ଛା ଯୁବକମାନେ ଫିଟ୍ ରହିବା ପାଇଁ ମାଗଣା ଜିମ୍ କରୁଛନ୍ତି ସରକାରୀ ଜିମ୍ କରୁଛନ୍ତି ବ୍ୟାୟାମଶାଳା ଗ୍ରାମୀଣ ବହୁତ କିଛି କରୁଛନ୍ତି ବହୁତ କିଛି କରୁଛନ୍ତି ଆପଣ ଜଣେ ଯୁବକ ଭୋଟ୍ ଦେବେ ଆପଣଙ୍କ ହିସାବରେ ନେତାଟି କେଉଁ ଭଳିଆ ହେଲେ ଆମେ ତାଙ୍କୁ ଭୋଟ୍ ଦେବୁ ନେତା ଯିଏକି ଯୁବକମାନଙ୍କ ପାଇଁ ଚିନ୍ତା କରୁଥିବ ସେ ନିହାତି ବି ଜଣେ ଯୁବକର ମନ କଥା ବୁଝିପାରୁଥିବ ଏବେ ବୁଝୁଛନ୍ତି ବୁଝୁଛନ୍ତି ବୋଲି ତ ହେଇଛି ଆମର ଏଠି ଗୋଟେ ଜିମ୍ ବ୍ୟବସ୍ଥା କରିଛନ୍ତି ମନ କଥା ବୁଝିକି ଗୋଟେ କରିଛନ୍ତି ଆଉ ନା ଭାଇ ଚାନ୍ଦୁଆ ବନ୍ଧା ସବୁ ଚାଲିଛି ମାର୍କେଟ ଏତେ ଫାଙ୍କା ଫାଙ୍କା କାହିଁ ଲାଗୁଛି ଚାନ୍ଦୁଆ ବଜାର ଫାଙ୍କା ଫାଙ୍କା ଚାନ୍ଦୁଆ ବଜାର କ'ଣ ଏବେ ତ ଯେଉଁ ଗରମ ହେଉଛି କଷ୍ଟମର କିଏ ଆସୁନାହାନ୍ତି ଆଚ୍ଛା ତାପରେ ଇଲେକ୍ସନ୍ ମାହୋଲ ଚାଲିଛି ତେଣୁ ଯାହା ଯେତିକି ବର୍ତ୍ତମାନ ଯାହା ହିଁ ଚାଲିଛି କେବଳ ଇଲେକ୍ସନ୍ ମାହୋଲରେ ହିଁ ଯାହା ଚାଲିଛି ବଟ୍ ଆଉ ଯେଉଁ ଟୁରିଷ୍ଟ ଗାଡ଼ି ଆସୁଥିଲା ସେସବୁ ହେଇନି 15 ଦିନ ମାସ ହେଲାଣି ଗରମ ସକାଶ ଆଉ ଗାଡ଼ି ଆସୁନି ଭିତରୁ ଟୋଟାଲି ବେପାର କେମିତି ଚାଲିଛି ବେପାର ପୁରା ଡାଉନ୍ ଏଥର ଇଲେକ୍ସନ୍ ତ ପୁଣି ଆଇଲାଣି ଆଜ୍ଞା କ'ଣ ଚାହୁଁଛନ୍ତି କ'ଣ ଆପଣ ନାଇଁ ଆମେ ତ ବିଜେଡି ଗଭର୍ଣ୍ଣମେଣ୍ଟକୁ ଅଲରେଡି ଲେଖା ଦେଇଛୁ ବାରମ୍ବାର ଯିଏ ସରକାର ଅଛନ୍ତି ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯିଏ MLA ଅଛନ୍ତି ଆଉ ଆମର ଯିଏ ବିକେ ପାଣ୍ଡିଆନ ସାର୍ ଆସିଥିଲେ ସିଏ ବି ଆମକୁ ଆନାଉନ୍ସମେଣ୍ଟ କରିଛନ୍ତି ଯେ ଆପଣଙ୍କ ପିପିଲି ଚାନ୍ଦୁଆରେ ବିକାଶ ପାଇଁକା ଆମେ 12 କୁଇଣ୍ଟାଲ ସାଙ୍କ୍ସନ୍ କରିଛୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁକା ସ୍ପେଶିଆଲି ଗଭର୍ଣ୍ଣମେଣ୍ଟ ଭରସା ପାଉଛି ଭରସା ତ ଅଛି ଭରସା ଅଛି କରିବେ
ନହେଲେ ପୁଣି ତ ଆଉ ପାଞ୍ଚ ବର୍ଷ ପରେ ରିଲେସନ୍ ଆସିବ ନା, ଭରସା ଅଛି କରିବେ, କିନ୍ତୁ ସେଇଟାକୁ ଟିକେ ସ୍ପିଡ଼୍ ଉପରେ କଲେ, ତେଣୁ ଯଦି ସ୍ପିଡ ଉପରେ ଆମ ପାଇଁ କିଛି କରନ୍ତେ, ମେନ୍ କଥା ହେଲା ସାନିଟେସନ ପ୍ରୋବ୍ଲେମ, ଆଉ ଗୋଟେ ହେଲା ପାର୍କିଂ। ଏଇ ଯୋଡ଼େ ଯଦି ଗଭର୍ଣ୍ଣମେଣ୍ଟ କିଛି କରନ୍ତା। ନିହାତି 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 ଭାଇ, ହାୱାଟା କୁଆଡ଼େ ବହୁଛି, ଯେମିତି ପର୍ଯ୍ୟଟନ ବିଭାଗ ଯେମିତି ଲୋକ ଆସନ୍ତି, ଟୁରିଜମ ବାଲା ଲୋକ ଆସୁଛନ୍ତି ବିଭିନ୍ନ ପ୍ରକାର, ମାନେ ଏଠି ଜିନିଷ କିଣିବା ପାଇଁ ଯେମିତି ଆମର ପିପିଲିକି ଆସୁଛନ୍ତି ଚାନ୍ଦୁଆ ଜିନିଷ କିଣିବାକୁ, ସେମିତି ବଡ଼ ବଡ଼ ମାନେ ନେତା ମହାନେତା ସବୁ ଓଡ଼ିଶାକୁ ଆସିଛନ୍ତି କବ୍ଜା କରିବା ପାଇଁ। ସମୟ କହିବ 4 ତାରିଖ ଦିନ କାଚ କାଚ ମଣିମଣି 4 ତାରିଖ ଦିନ ସବୁ ହବ ଜାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାବୁଛ